ପିଲାମାନେ ମୁଁ ଆଜି ପଞ୍ଚମ ଇଂଲିଶର ଚାପ୍ଟର 1 ବା ଲେସନ୍ 1 ଦ ମଙ୍କି ଫ୍ରମ୍ ରାଇଗର୍ এই ବିଷୟଟି ପଢ଼େଇବି। ତୁମେ ଭଲ ଭାବରେ ଶୁଣିବ, ବୁଝିବ ଆଉ ପ୍ରଶ୍ନର ଉତ୍ତର ଦେବ। ଏଇଟା ଗୋଟେ ପୋଏମ୍ ଏବଂ ଏଥିରେ ଆମେ କେତେ ଚିତ୍ର ଦେଖୁଛନ୍ତି। ପ୍ରଥମେ ଦେଖ, ଗୋଟିଏ ବାଘର ଚିତ୍ର ଦେଇଛି। ଦେଖିପାରୁଛ କି ନାହିଁ? ବାଘ କ'ଣ? ଏ ଆମର ନ୍ୟାସନାଲ୍ ଆନିମଲ୍ ବା ଜାତୀୟ ପଶୁ। ବାଘ ଉପରେ କିଏ ବସିଛି? ମାଙ୍କଡ଼ ବସିଛି। ଏପଟେ ଆମେ ଦେଖିଲେ, ଏପଟେ ଗୋଟିଏ ବାଘ ଖାଲି ସେମିତି ଯାଉଛି। ଆ ପିଠିରେ ଆଉ ମାଙ୍କଡ଼ ନାହିଁ। ତାହେଲେ ଚିତ୍ରରୁ ତମେ ଏଇ ଦୁଇଟି ଚିତ୍ରରୁ କ'ଣ ଜାଣିଲ? ଗୋଟିଏ ଖାଲି ବାଘ ଯାଉଛି, ଆଉ ଗୋଟିଏ ବାଘ ପିଠିରେ ମାଙ୍କଡ଼ଟିଏ ବସିଛି। ତାପରେ ଦେଲା ସେ ସେସନ୍ 1ରେ ସୋସିଆଲାଇଜେସନ୍ ପ୍ରି ରିଡ଼ିଂ କ'ଣ ଦେଇଛି? ଲୁକ୍ ଆଟ୍ ଦି ପିକ୍ଚର, ଚିତ୍ର ଗୁଡ଼ିକୁ ଦେଖ। ଇନ୍ ୱାନ୍ ଅଫ୍ ଦି ପିକ୍ଚର ଏ ମଙ୍କି ଇଜ୍ ରାଇଡ଼ିଂ ଏ ଟାଇଗର। ରାଇଡ଼ିଂ ମାନେ ଚଢ଼ିବା ବା ଆରୋହଣ କରିବା। ଗୋଟିଏ ଚିତ୍ରରେ ମାଙ୍କଡ଼ଟି ବାଘ ଉପରେ ଚଢ଼ିଛି ବା ଆରୋହଣ କରିଛି। ୱିଲ୍ ଦ ମଙ୍କି ବି ହାପି ରାଇଡ଼ିଂ ଏ ଟାଇଗର? ମାଙ୍କଡ଼ଟି ଖୁସି ଅଛି କି ବାଘ ପିଠିରେ ବସିକି? ଇନ୍ ଦି ଅଦର ପିକ୍ଚର ଦ ଟାଇଗର ଇଜ୍ ଦେୟାର ବଟ୍ ଦି ମଙ୍କି ଇଜ୍ ନଟ୍ ଦେୟାର। ଅନ୍ୟ ଚିତ୍ରରେ କ'ଣ ଦେଖୁଛ? ନା ବାଘଟି ଏକା ଅଛି ଆଉ ମାଙ୍କଡ଼ ତା ପିଠିରେ ନାହିଁ। ହ୍ୱେୟାର ଡିଡ୍ ଦ ମଙ୍କି ଗୋ? ମାଙ୍କଡ଼ଟି କେଉଁଆଡ଼େ ଗଲା? ଲେଟ୍ ଅସ୍ ରିଡ୍ ଦ ପୋଏମ୍ ଆଣ୍ଡ ଏନ୍ଜୟ ଇଟ୍। ଚାଲ ଗୀତଟି ପଢ଼ିବା ଏବଂ ତାକୁ ଉପଭୋଗ କରିବା, ଏନ୍ଜୟ କରିବା। ତାହେଲେ ଏପର୍ଯ୍ୟନ୍ତ ପିଲାମାନେ ଯାହା ପ୍ରି ରିଡ଼ିଂରେ ଥିଲା, ତୁମେ ଏଇ ପିକ୍ଚରକୁ ରିଡ଼ିଂ କରିକି ତୁମକୁ କେତେଟା ପ୍ରଶ୍ନ ପଚରାଯାଇଛି। ତାପରେ ଆମେ ଆସିବା ଟେଷ୍ଟକୁ। ଟେଷ୍ଟରେ କ'ଣ ଦେଇଛି? ପୋଏମ୍ଟି ମୁଁ ପଢ଼ୁଛି, ମୋ ସହିତ ତୁମେମାନେ ପଢ଼ିବ। There was a monkey from Raigor who rode on a tiger. ମୋ ସହିତ ପଢ଼। There was a monkey from Raigor who rode on a tiger. There was a monkey from Raigor who rode on a tiger. They returned from the ride with the monkey inside. They returned from the ride with the monkey inside. And the smile on the face of the tiger. There was a monkey from Raigor. And the smile on the face of the tiger. There was a monkey from Raigor. ଗୀତଟି ଆମେ ପଢ଼ିଲେ, ତୁମେ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଛୋଟ ଗୀତଟିଏ ଶୀଘ୍ର ହେଇଯିବ। ତାହେଲେ ଏଇ ଗୀତରେ କ'ଣ ଆମେ ଦେଖିଲେ? There was a monkey from Raigor. There ମାନେ ସେଠାରେ, was ଇଜ୍ର ପାଷ୍ଟ ଫର୍ମ ଲେଖା ହେଇଛି was. ହିଅର୍ ମାନେ ଏଠାରେ, ଦେୟାର ମାନେ ସେଠାରେ। ସେଠାରେ ଥିଲା ମାଙ୍କଡ଼ଟିଏ ଫ୍ରମ୍ ରାଇଗର। ରାଇଗର ଇଜ୍ ଏ ନେମ୍ ଅଫ୍ ଏ ପ୍ଲେସ୍, ଗୋଟିଏ ସ୍ଥାନର ନାମ। ତୁମେ ଯେମିତି ତୁମର ଗାଁର ନାଁ, ତୁମ ଜିଲ୍ଲାର ନାଁ କି ତୁମ ଦେଶର ନାଁ, ଏଇଟା ରାଇଗର ନାମକ ଗୋଟିଏ ସ୍ଥାନରୁ ମାଙ୍କଡ଼ଟିଏ ଆସିଲା। ହୁ ରୋଡ୍ ଅନ୍ ଏ ଟାଇଗର? ଏଠି ରୋଡ୍ ROD ହେଉଛି ରାଇଡ୍ର ପାଷ୍ଟ ଟେନ୍ସ। ରୋଡ୍ ରାଇଡ୍ର ପାଷ୍ଟ ଫର୍ମ। ରାଇଡ୍ ମାନେ ଚଢ଼ିବା, RID। ରୋଡ୍ ମାନେ ଚଢ଼ିଲା ବା ଚଢ଼ିଥିଲା। ହୁ ରୋଡ୍ ଅନ୍ ଏ ଟାଇଗର? ଆଉ ଗୋଟେ ରୋଡ୍ ଅଛି ROAD। ରୋଡ୍ ମାନେ ରାସ୍ତା, କିନ୍ତୁ ଇଏ ବି ସେଇ ଉଚ୍ଚାରଣ ଏକା, କିନ୍ତୁ ତାର ଅର୍ଥ ହେଉଛି ଅଲଗା। ଏଇଟା ପାଷ୍ଟ ଫର୍ମ ରାଇଡ୍ର। ହୁ ରୋଡ୍ ଅନ୍ ଏ ଟାଇଗର, ଯିଏକି ଗୋଟିଏ ବାଘ ଉପରେ ଆରୋହଣ କରିଥିଲା ବା ଚଢ଼ିଥିଲା। ଦେ ରିଟର୍ନ ଫ୍ରମ୍ ଦି ରାଇଡ୍? ସେମାନେ
ଫେରିଲେ, ରିଟର୍ନ ମାନେ ଫେରିବା, ରିଟର୍ନ ମାନେ ଫେରିଲେ, ସେମାନେ ଫେରିଲେ। ଦେ ରିଟର୍ନ ଫ୍ରମ୍ ଦି ରାଇଡ୍, ସେମାନେ ଫେରିଲେ କେଉଁଠୁ ନା ଏଇ ଯେଉଁ ଚଢ଼ିକି ସେମାନେ ଜଣଙ୍କ ପିଠିରେ ଜଣେ ବୁଲୁଥିଲେ, ସେମାନେ ପୁଣି ଫେରିଲେ। ୱିଥ୍ ଦ ମଙ୍କି ଇନସାଇଡ୍, ମଙ୍କି ଇନସାଇଡ୍ ମାନେ ଭିତରେ। ବାଘ ଫେରିଲା ସତ, କିନ୍ତୁ ତା ଭିତରେ ଥିଲା ମାଙ୍କଡ଼, ଭିତରେ ରହିଯାଇଥିଲା। ଆଣ୍ଡ ଦି ସ୍ମାଇଲ୍ ଅନ୍ ଦି ଫେସ୍ ଅଫ୍ ଦି ଟାଇଗର୍, ତା ମୁହଁରେ ଗୋଟିଏ ସ୍ମିତ ହାସ୍ୟ ଦେଖାଯାଉଥିଲା। ସ୍ମିତ ହାସ୍ୟ ମାନେ ମୁରୁକି ମୁରୁକି ହସିବା। ଫେସ୍ ଅଫ୍ ଦି ଟାଇଗର୍, କାହା ମୁହଁରେ ସ୍ମିତ ହାସ୍ୟ ଦେଖାଯାଉଥିଲା ନା ମାଙ୍କଡ଼ର ମୁହଁରେ ମୁଚୁକୁଣ୍ଡିଆ ହସ ଦେଖାଯାଉଥିଲା। ଦେୟାର୍ ୱାଜ୍ ଏ ମଙ୍କି ଫ୍ରମ୍ ରାଇଗର୍। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ରାଇଗର ନାମକ ଗୋଟିଏ ସ୍ଥାନରୁ ମାଙ୍କଡ଼ଟିଏ ଆସିଥିଲା। ହୁ ରୋଡ୍ ଅନ୍ ଏ ଟାଇଗର୍, ଯିଏକି ବାଘ ପିଠିରେ ବସିଥିଲା। ଦେ ରିଟର୍ନ ଫ୍ରମ୍ ଦି ରାଇଡ୍, ସେମାନେ ଚଢ଼ିକି ବୁଲିକି ଆସି ଫେରିଲା ବେଳକୁ ମାଙ୍କଡ଼ଟି ବାଘ ପେଟ ଭିତରେ ଥିଲା। ବାଘ ଭିତରେ ଥିଲା ମାନେ କ'ଣ? ବାଘ ତାକୁ ଖାଇ ଦେଇଥିଲା। ଆଣ୍ଡ ଦି ସ୍ମାଇଲ୍ ଅନ୍ ଦି ଫେସ୍ ଅଫ୍ ଦି ଟାଇଗର୍, ଟାଇଗର ତା ପେଟ ଯେତେବେଳେ ପୁରି ଯାଇଛି, ତା ମନ ଭାରି ଖୁସି, ତେଣୁ ତା ମୁଖରେ ସ୍ମିତ ହାସ୍ୟ ଦେଖାଯାଉଥିଲା। ଦେୟାର୍ ୱାଜ୍ ଏ ମଙ୍କି ଫ୍ରମ୍ ରାଇଗର୍। ପିଲାମାନେ ବିଷୟଟି ବୁଝିପାରିଲ କି? ତାହେଲେ ପୁଣି ମୁଁ ଆଉ ଗୋଟିଏ ଦିନ ତୁମ ପାଇଁ ପ୍ରଶ୍ନ ଉତ୍ତର ନେଇକି ଆସିବି। ଆଜି ପାଇଁ ଏତିକି। ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ।